ସଙ୍ଗେ ସଙ୍ଗେ ନିଜ ଗାଡ଼ିରେ ବସାଇ ଝରିକା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇ ଚିକିତ୍ସା ପ୍ରଦାନ କରି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଆଜି ପୁଣି ଥରେ ନିଜର ମାନବିକତା ଏବଂ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ସୂଚନା ଅନୁଯାୟୀ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ସକାଳୁ ଚନ୍ଦାହାଣ୍ଡି ଦଣ୍ଡାମୁଣ୍ଡାଠାରୁ ମାଲକାନଗିରି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମରେ ବାହାରିଥିଲେ। ତେବେ ଝରିକା ପହଞ୍ଚିବା ପୂର୍ବରୁ ଧଣ୍ଡାପାଲ ରାସ୍ତାକଡ଼ରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ସିନାପାଲି ଗ୍ରାମର ତେଜରାମ ମାଝୀ ଆହତ ହୋଇ ସହାୟତା ପାଇଁ ଚାହିଁ ରହିଥିଲେ। ସ୍ଥାନୀୟ ପଥଚାରୀ ମୋବାଇଲ ନେଟୱାର୍କ ନଥିବାରୁ 108କୁ ଯୋଗାଯୋଗ ସମ୍ଭବ ହୋଇପାରୁନଥିବା ଜାଣିବା ପରେ ସାଂସଦ ଶ୍ରୀ ମାଝୀ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ସତ୍ତ୍ୱେ ରାସ୍ତାରେ ଓହ୍ଲାଇ ନିଜ କର୍ମଚାରୀଙ୍କର ସହାୟତାରେ ଆହତଙ୍କୁ ନିଜ ଗାଡ଼ିରେ ବସାଇ ଝରିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇ ଆହତଙ୍କ ନିକଟରେ ରହି ଭଲମନ୍ଦ ବୁଝିଥିଲେ। ଶେଷରେ ଆହତ ବିପଦ ମୁକ୍ତ ଥିବା ଚିକିତ୍ସକଙ୍କଠାରୁ ଜାଣିବା ପରେ ସାଂସଦ ସ୍ଥାନୀୟ ପ୍ରତିନିଧି ପ୍ରିୟରଞ୍ଜନ ଦାସଙ୍କୁ ଦାୟିତ୍ୱ ଦେଇ ମାଲକାନଗିରି ଅଭିମୁଖେ ବାହାରିଥିଲେ। ସାଂସଦଙ୍କର ଏହି ମାନବିକତାକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ଆହତ ଶିକ୍ଷକ ଡାବୁଙ୍ଗାରେ ଶିକ୍ଷକତା କରନ୍ତି ବୋଲି ଜଣାପଡ଼ିଛି। ଝରିଗାରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।